ମୁଁ ରେଡ଼ି ହେଇକି ଚାଲିଲି ड्यूटी कहीं मो टाइम होगा ड्यूटी टाइम ड्यूटी जा पहुँचे समोसा मुड़ी भी बाट जावा टाइम कहले गोटे भिड हो जाऊ मुझे रेडी भिड हो जाऊ भाई ये दुकान में पहुँच भाई मैंने तो समोसा मुड़ी दे समस्ते ମୁଁ ଦେଖିକି କହିଲି ଆଜି ସମସ୍ତେ ସମୋସା ମୋଡ଼ି ଦେଇଛନ୍ତି ତ ମୋର ତ କିଛି କାମ ନାହିଁ କହିଲେ ନାଇଁ ତୋ ପାଇଁ ବାକି ଅଛି ମୁଁ କହିଲି ହଉ ଚାଲ ଆମେ ବି ମିଶିକି ମୋଡ଼ିଦେବା ଏଠି ମୋଡ଼ିକି ଦେଖିବା ବାବା ସମସ୍ତେ ମୋତେ ଅନଉଛନ୍ତି ଖାଲି ତ ମୁଁ କହିଲି ହଉ ଚାଲୁ ଏଠି ଆଣିକି ସମସ୍ତଙ୍କୁ ପକେଇ ଦେଲା ପରେ ବାବା ଲୋକମାନେ ତ ସମସ୍ତେ ଚାରିଆଡ଼େ ଘେରି ଯାଇଛନ୍ତି ଭାଇ ଏଠି ସମସ୍ତେ ପଡ଼ୁ ସମସ୍ତେ ଲୋକ ଘେରିକି ରହିଛନ୍ତି ସମସ୍ତେ ନେବା ପାଇଁ ଭାଇ ତାଙ୍କୁ ଦେଖିକି ମୋ ତ ହାଲତ ପୁରା ଖରାପ ହେଇଗଲା ଝାଳରେ ପୁରା ମୁଁ ଗାଧେଇ ସାରିଲିଣି ଏଠି ଦେଖି ବୋଧେ ମୋ ମୁହଁ ଦେଖିକି ମୁଁ ଜାଣିବି ଗଲା ପରେ ଲାଷ୍ଟ ଭାଡ଼ି ପକୁଡ଼ି ଥିଲା ମୁଁ ଯେହେତୁ ପକୁଡ଼ିକି ପକେଇଦେଲି ତେଲ ଗୋଡ଼ରେ ସମସ୍ତେ ଦେଖିପାରୁଥିବେ ସାଇଡ଼୍ରେ ଖାଲି ହେଇଯାଇଛି ଖାଲି ପକୁଡ଼ି ଥିଲା ପକୁଡ଼ି ଏଠି ମୁଁ ଆରାମସେ ଧୀରେ କରି ପକେଇ ସାରିଲା ପରେ ଲାଷ୍ଟ ପକୁଡ଼ି ଯେହେତୁ ଶେଷ କରିଦେଇ ସିଧା ଚାଲିଲି ରୁମ୍କୁ କାହିଁକିନା ଆଗରେ କଷ୍ଟମର କେହି ତ ନଥିଲେ ଫାଙ୍କା ଯାଇଥିଲେ ଯେହେତୁ ମୁଁ କହିଲି ଚାଲ ଟିକେ ରୁମ୍ ଏଠି ଟିକେ ବୁଲି ଆସିବା ରୁମ୍ରୁ ଆସି ସିଧା ଆସି ମୁଁ ରୁମ୍ରେ ପହଞ୍ଚି ଗଲି ତା ସାଥେ ଏଠି ଫ୍ୟାନ୍ ଲଗେଇ ଟିକେ ବସି ପଡ଼ିଲି କାହିଁକିନା ଟିକେ ଝାଳ ଟିକେ ମରିଗଲା ପରେ ପୁଣି ଟିକେ ड्यूटी ବାହାରିକି ଯିବି ରାତିରେ ଏଠି ବସିବା ମୁଣ୍ଡର ଝାଳ ଉଦା ହେଇଗଲା ଫ୍ୟାନ୍ ଆଗରେ ବସୁ ଲାଗୁଛି ଆଜି ଭିଡ଼ିଓ ପାଇଁ ଏତିକି ଭିଡ଼ିଓଟି ଭଲ ଲାଗିଥିବ ଯଦି ଲାଇକ୍ ଆଣ୍ଡ ସବସ୍କ୍ରାଇବ୍ କରିବା ଜମା ଭୁଲିବନି।